ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ମୁଁ ଏକ ଜରୁରୀ କଥା କହିବାକୁ ଯାଉଛି, ଭାଇମାନଙ୍କୁ ଏବଂ ମାଉସୀ, ଭଉଣୀ, ଯେଉଁମାନେ ମାର୍କେଟ କରିବାକୁ ଯାଉଛନ୍ତି ତେଜରାତି ଦୋକାନକୁ, ସେମାନଙ୍କୁ ମୁଁ ଏକ ଜରୁରୀ କଥା କହୁଛି। ବାତ୍ୟା ପାଇଁ ଆପଣ ଭୟଭୀତ ଜମାରୁ ହୁଅନ୍ତୁ ନାହିଁ। ବାତ୍ୟା ପାଇଁ ଆପଣ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଜିନିଷ ଆପଣ ଘରେ ଯେତିକି ଅଛି, ସେତିକିରେ ଚଳନ୍ତୁ। କୌଣସି ଜିନିଷ ବେଶୀ କିଣିବା ଦରକାର ନାହିଁ। କାହିଁକି ନା ବେଶୀ କରି ଆଳୁ ଯେଉଁମାନେ କିଣୁଛନ୍ତି, ମାର୍କେଟର ମୂଲ୍ୟ 28 ଟଙ୍କା ଥିଲାବେଳେ ଆପଣ କିଣୁଛନ୍ତି ବର୍ତ୍ତମାନ 40 ଟଙ୍କାରେ, ଚଢ଼ା ଦରରେ କିଣୁଛନ୍ତି। ଯେହେତୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆଳୁ କିଣୁଛନ୍ତି ମାର୍କେଟରୁ, ସେମାନଙ୍କ ଘରେ ଯଦି କିଲୋ 2 କିଲୋ ଯାହା ଥିବ ଚଳେଇ ଦେବ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣଙ୍କୁ ହାତ ଯୋଡ଼ି କହୁଛି, ଯେଉଁ ଭାଇମାନେ ଆଳୁ କିଣୁଛନ୍ତି କି ପିଆଜ, ରସୁଣ, ଅଦା କିଣୁଛନ୍ତି, ଆପଣଙ୍କ ଘରେ ଯଦି ଅଛି, କୌଣସି ଆବଶ୍ୟକତା ନାହିଁ କିଣିବା। କାହିଁକି ନା ମାର୍କେଟରୁ ଆପଣମାନେ 5 ଟଙ୍କା, 10 ଟଙ୍କା, 15 ଟଙ୍କା ଉଞ୍ଚା ରେଟ୍ରେ କିଣିବେ। ଆଉ ବାତ୍ୟା ଯେଉଁ ଆସୁଛି, ଆପଣମାନେ ଭୟଭୀତ ହେଉଥିବେ। ଯେଉଁ ଭାଇ ଭଉଣୀମାନଙ୍କ ଭୟଭୀତ ହେଉଥିବେ, ଭୟଭୀତ ହୁଅନ୍ତୁ ନାହିଁ ଭାଇ। 100ରୁ 120 କିଲୋମିଟର ପବନ ହେବ, ପବନ ହେବ, କୌଣସି ଭୟ ନାହିଁ। ଆପଣମାନେ ନିର୍ଦ୍ଧାର୍ଯ୍ୟରେ ରୁହନ୍ତୁ, କୌଣସି ଜିନିଷ କିଣନ୍ତୁ ନାହିଁ। ଆପଣମାନେ ଜାଣିଥିବେ, 1999 ମସିହା ବାତ୍ୟା, ଆପଣମାନେ ତାକୁ ଧୈର୍ଯ୍ୟ ଧରି ସହିଛନ୍ତି। ଇଏ କ'ଣ ଏ ବାତ୍ୟା? ମାତ୍ର 100ରୁ 120 ପବନ ହେବ ଆଉ ବର୍ଷା ହେବ। ଫେର୍ ବି ସେ କହି ହେଉନି ହେବ କି ନାହିଁ। ବର୍ତ୍ତମାନ ତ ସ୍କୁଲ କଲେଜ ଛୁଟି ହେଇଗଲାନି। କାଲିଠାରୁ ସ୍କୁଲ କଲେଜ ସବୁ ଛୁଟି, ସରକାର ନିୟମ କରିଦେଲେ ଛୁଟି। ଯେହେତୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁ ଭାଇମାନେ ମାର୍କେଟରୁ କିଣୁଛନ୍ତି ଜିନିଷ, କେହି ବି ଉଞ୍ଚା ରେଟ୍ରେ ଦେଇ କିଣନ୍ତୁ ନାହିଁ। ଗୋଟିଏ ଦିନ 2 ଦିନ ପରେ ଆପଣ ଜିନିଷ କିଣନ୍ତୁ। ଯଦି ଆପଣ ଘରେ ନାହିଁ ତ ବେଶୀ କିଣିବାର ନାହିଁ, ଅଳ୍ପ କିଛି କିଣନ୍ତୁ। ମୋର ଆଉ କିଛି କହିବାର ନାହିଁ ଭାଇ, ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।